ସମ୍ବଲପୁରରେ ଲାଗିଲା କର୍ଫ୍ୟୁ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପ୍ରଶାସନର ପଦକ୍ଷେପ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ଦେଖିବାକୁ ଆସିଥିବା ବେଳେ ଯୁବକଙ୍କୁ ହତ୍ୟା ପରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ କର୍ଫ୍ୟୁ ଜାରି। କଡ଼ା ସୁରକ୍ଷା ବ୍ୟବସ୍ଥା ପରେ ବି ଅଘଟଣ। ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ ମୋଦି ସରକାରଙ୍କ ବଡ଼ ରେକର୍ଡ। ୟୁପିଏ ତୁଳନାରେ 173% ଅଧିକ କର ସଂଗ୍ରହ। 2022-23 ହୋଇଛି 19.68 ଲକ୍ଷ କୋଟିର ଟ୍ୟାକ୍ସ କଲେକ୍ସନ। ଡେପୁଟି ସିଏମ୍ ପରେ ସିଏମ୍ କେଜରିୱାଲ। ଅବକାରୀ ନୀତି ମାମଲାରେ ଆପ୍ ସୁପ୍ରିମୋଙ୍କୁ ସିବିଆଇର ସମନ କାଲି ଦିନ 11:00 ସୁଦ୍ଧା କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ପୂର୍ବରୁ ଏହି ମାମଲାରେ ଜେଲ୍ରେ ଅଛନ୍ତି ମନୀଷ ସିସୋଦିଆ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଆଜି 6 ଜିଲ୍ଲାକୁ ହିଟ୍ୱେଭ୍ ନେଇ ସତର୍କତା ଜାରି। 16 ପରେ ତାତିରେ ଲାଗିବ ବ୍ରେକ୍। କାଳ ବୈଶାଖୀ ଆଣିପାରେ ଆସୁଛି। ବିହୁ ନୃତ୍ୟରେ ବିଶ୍ୱ ରେକର୍ଡ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆସାମରେ ନୂଆ ଇତିହାସ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା 11,000 ବିହୁ କଳାକାରଙ୍କ ସାମୂହିକ ନୃତ୍ୟ।